ଆଚ୍ଛା ବାପୁନ ଭାଇ, ଏମିତି ମନ ଦୁଃଖ କ'ଣ ହେଇଛି କି? ଦିବାଲେ ସମସ୍ତେ ବାଣ ଫୁଟଉଛନ୍ତି, ମୋ ପାଇଁ କେହି ବାଣ ଆଣିନାହାନ୍ତି। ଆରେ ସରକାର ପୁରା ମନା କରିଛନ୍ତି ବାଣ ଫୁଟିବାକୁ। ମୁଁ ମାର୍କେଟ ଯାଉଛି, ଚାରିଟା ଖଣ୍ଡେ ଦୀପ ନେଇ ଆସିବି। ତୁ ଚଉରା ପାଖରେ ଦୁଇଟା, ଛାତ ଉପରେ ଦୁଇଟା ଜାଳିବୁ, ହେଲା। ହେ ମନ୍ଦୁକ କାଇଁ କରୁଛୁ ବା? ଚାରିଟା ଖଣ୍ଡେ ଝରି ବାଣ ବି ନେଇ ଆସିବି। ଭାଇ ତମ ବେଳା ଭଲ ଥିଲା ବଞ୍ଚିଗଲ, ଭାଇ ହେଲମେଟ ଥିଲା ଭାଇ ବଞ୍ଚିଗଲେ। ଭାଇ ଦେଖେ ଗୁଡ଼ର ଗାଡି ନାହିଁ, ସିଏ ହେଲମେଟ ଏମିତି ବୁଲୁଛି। ତୋର ଗାଡି ଥାଇ ବି ତୋର ହେଲମେଟ ନାହିଁ। ଆଜ୍ଞା ହଁ, ରାସ୍ତାରେ ଗାଡି ଚଲେଇଲା ବେଳେ ରାସ୍ତାର ନିୟମ କାନୁନ ମାନିକରି ଗାଡି ଚଲାନ୍ତୁ, ନିଜେ ସୁରକ୍ଷିତରେ ରୁହନ୍ତୁ ଓ ଅନ୍ୟକୁ ସୁରକ୍ଷିତରେ ରଖନ୍ତୁ। ଆପଣଙ୍କ ଜୀବନ ଆପଣଙ୍କ ପାଇଁ ମୂଲ୍ୟହୀନ ହୋଇପାରେ, ହେଲେ ଆପଣଙ୍କ ପରିବାର ପାଇଁ ବହୁତ ମୂଲ୍ୟବାନ।